ଏହି ଷ୍ଟୋରୀଟି ଶୁଣନ୍ତୁ। ଏଇଟା ପରେ ଆପଣଙ୍କର ରିଗ୍ରେଟ୍ ପ୍ରତି ଯାହା ବି ଚିନ୍ତାଧାରା ଥିଲା ତାହା ଚେଞ୍ଜ ହେବ। ଆମେ ବେଳେବେଳେ ଡିସିସନ୍ ନେଉ ଆଉ କେତେଟା ଡିସିସନ୍ରେ ଆମକୁ ବେଶୀ ରିଗ୍ରେଟ୍ ଲାଗେ ଆଉ କେତେଟା ଡିସିସନ୍ରେ କମ୍ ରିଗ୍ରେଟ୍ ଲାଗେ। କିନ୍ତୁ କାହିଁକି ଏପରି ହୁଏ? ତ ଗୋଟେ ଷ୍ଟୋରୀଟେ ଶୁଣନ୍ତୁ। ଦୁଇଟା ସାଙ୍ଗ ଥିଲେ ରବି ଆଉ ରାଜୁ। ଦୁଇ ଜଣ ଯାକ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବେ ବୋଲି ଭାବିଲେ। ରବି କ'ଣ କଲା, ଷ୍ଟକ୍ ଏରେ ଇନଭେଷ୍ଟ କଲା। ତା ପାଖରେ ଷ୍ଟକ୍ ବିର ଅପସନ୍ ଥିଲା କିନ୍ତୁ ସେ ଷ୍ଟକ୍ ବିକୁ ଚୁଜ୍ କଲା ନାହିଁ। ପରେ ଷ୍ଟକ୍ ବି ଗ୍ରୋ ହେଇଗଲା ଏବଂ ଷ୍ଟକ୍ ଏରେ ସେ ଯେହେତୁ ଇନଭେଷ୍ଟ କରିଥିଲା ତାର 1 ଲାख रुपीसର ପ୍ରଫିଟ୍ ମିସ୍ ହେଇଗଲା। ଅନ୍ ଦ ଅଦର ହ୍ୟାଣ୍ଡ ରାଜୁ କ'ଣ କଲା, ଷ୍ଟକ୍ ବିରେ ଇନଭେଷ୍ଟ କରିଥିଲା କିନ୍ତୁ ତାକୁ ଲାଗିଲା ଯେ ଷ୍ଟକ୍ ବି ଭଲ ପରଫର୍ମ କରିବ ନାହିଁ, ଯାହାଦ୍ୱାରା କି ସେ ଷ୍ଟକ୍ ଏକୁ ପଳେଇ ଆସିଲା। କିନ୍ତୁ ସେ ଷ୍ଟକ୍ ଏକୁ ଆସିଲା ପରେ ଷ୍ଟକ୍ ବି ପୁଣି ବଢ଼ିଗଲା ଏବଂ ତାର 1 ଲକ୍ଷ ଟଙ୍କାର ପ୍ରଫିଟ୍ ମିସ୍ ହେଲା। ତ ଏବେ ଆପଣ କୁହନ୍ତୁ ଦୁଇ ଜଣ ଭିତରୁ କାହାକୁ ବେଶୀ ରିଗ୍ରେଟ୍ ଲାଗିଥିବ? ଠିକ୍ ଭାବୁଛନ୍ତି, ରାଜୁକୁ ବେଶୀ ରିଗ୍ରେଟ୍ ଲାଗିଥିବ କାରଣ ସେ ଡିସିସନ୍ ନେଲା ଏବଂ ତାର ଲସ୍ ହେଲା। ରିଗ୍ରେଟ୍ର ସାଇକୋଲୋଜି ଏଇଟା ହିଁ କି ଆମେ ନର୍ମାଲି ଯେଉଁ ଡିସିସନ୍ ବି ସବୁବେଳେ ନେଉ ସେଇ ଡିସିସନ୍ ନେଲା ପରେ ଯଦି କିଛି ବି ଅସୁବିଧା ହୁଏ କିମ୍ବା ପ୍ରୋବ୍ଲେମ୍ ହୁଏ କିମ୍ବା ଲସ୍ ହୁଏ ତ ଆମକୁ ଏତେ ରିଗ୍ରେଟ୍ ଲାଗେ ନାହିଁ। କିନ୍ତୁ ଆମେ ନୂଆ ଡିସିସନ୍ ନେବା, ଗୋଟେ ଅଲଗା କାମଟି କରିବା ଆଉ ସେଥିରେ କିଛି ବି ଅସୁବିଧା ହୁଏ କିମ୍ବା ଲସ୍ ହୁଏ ତ ଆମକୁ ବେଶୀ ରିଗ୍ରେଟ୍ ଲାଗେ। ତ ରିଗ୍ରେଟ୍ ଦୁଇ ପ୍ରକାର, ଗୋଟେ ହେଉଛି ମୁଁ କିଛି ଚେଞ୍ଜ ନ କରିଥିଲେ ଭଲ ହେଇଥାନ୍ତା, ଆଉ ଗୋଟେ ହେଉଛି ମୁଁ କିଛି ଚେଞ୍ଜ କରିଥିଲେ ଭଲ ହେଇଥାନ୍ତା। ତ ସବୁବେଳେ ଆପଣ ଭାବନ୍ତୁ ମୁଁ ଏ ଦୁଇଟା ରିଗ୍ରେଟ୍ ଭିତରୁ କୋଉଟା ଏଫୋର୍ଡ କରିପାରିବି ଆଉ ସେଇ ଡିସିସନ୍କୁ ହିଁ ନିଅନ୍ତୁ। ଧନ୍ୟବାଦ, ପୁଣି ଦେଖା ହେବ।